ଟିକ୍ଟକ୍ କହୁଛି ମୁଁ ଚୀନର ନୁହେଁ, ନିଜ ଅବସ୍ଥା ପାଇଁ କାନ୍ଦୁଛି ଟିକ୍ଟକ୍, ମୁଁ ଚୀନୀ ସରକାରଙ୍କ ପାଇଁ କାମ କରୁନି। ଏକଥା କହିଛନ୍ତି ଟିକ୍ଟକ୍ର ସିଇଓ କେଭିନ୍ ମେୟର। ଭାରତ ସରକାରକୁ ଲେଖିଥିବା ଚିଠିରେ ସେ ଏକଥା କହିଛନ୍ତି। ସେ କହିଛନ୍ତି ଚୀନରେ ହିଁ ଏହି ଆପ୍ର ବ୍ୟବହାର ନାହିଁ। କମ୍ପାନୀର କହିବା କଥା ତାଙ୍କ ଟାର୍ଗେଟ୍ରେ ବିଶ୍ୱର ଗ୍ରାହକ, ତେଣୁ ସେ ଆପ୍କୁ ଚୀନରେ ଲଞ୍ଚ କରାଯାଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ଆପ୍ ଲଞ୍ଚ ନ ହେବା ପଛରେ ସୁରକ୍ଷା ଏକ କାରଣ କି? ସେଇଥିପାଇଁ ନିଜ ଦେଶରେ ହିଁ ଟିକ୍ଟକ୍କୁ ଅନୁମତି ଦେଇନି ଚୀନ। ନିଜ ଦେଶର କମ୍ପାନୀ, ନିଜ ଦେଶର ଆପ୍, କିନ୍ତୁ ନିଜ ଦେଶରେ ବ୍ୟାନ୍ କରିଛି ଡ୍ରାଗନ, ଯାହା ଦର୍ଶାଉଛି ଆପ୍ ପଛର ବଡ଼ ଷଡ଼ଯନ୍ତ୍ର। ଭାରତ ପରି ଆମେରିକା ବି ଟିକ୍ଟକ୍ ସହ ଅନ୍ୟ ଚାଇନିଜ୍ ଆପ୍ ବ୍ୟାନ୍ କରିବାକୁ ଯୋଜନା କରୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବିଦେଶ ମନ୍ତ୍ରୀ ମଧ୍ୟ ଚୀନି ଆପ୍ ବ୍ୟାନ୍ କରିବାକୁ ଚିନ୍ତା କରୁଥିବା କହିଛନ୍ତି, ଯାହାକି ଟିକ୍ଟକ୍ ପାଇଁ ଆଉ ଏକ ବଡ଼ ଝଟକା ହେବାକୁ ଯାଉଛି। ଅଷ୍ଟ୍ରେଲିଆରେ ମଧ୍ୟ ସମାନ ସ୍ୱର ଉଠୁଛି। ସେପଟେ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି ଟିକ୍ଟକ୍ର ସମସ୍ୟା। ହଂକଂରେ ବନ୍ଦ ହୋଇଛି ଆପ୍ର ଅପରେସନ୍। ଚୀନର ନୂଆ ଆଇନ ପରେ ହଂକଂ ଏହି ନିଷ୍ପତ୍ତି ନେଇଛି। ହଂକଂ ଉପରେ ପୁରା କବ୍ଜା ପାଇଁ ଯୋଜନା କରୁଥିବା ଚୀନକୁ ଜବାବ ଦେବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏବେ ଚୀନ ସ୍ପଷ୍ଟ ବୁଝିପାରୁଥିବ, ତାର ଆଉ ଚାଲାକିକୁ ବରଦାସ୍ତ କରିବନି ବିଶ୍ୱ। ଭାରତ ପରେ ଅନ୍ୟ ଦେଶ ମଧ୍ୟ ଭାରତର ପଦକ୍ଷେପକୁ ଅନୁସରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଗଶ ଯତୀନ।